ନବରଙ୍ଗପୁର ଜିଲ୍ଲା ଝରିକାଁ ବ୍ଲକ ଧାମନାଗୁଡ଼ା ପଞ୍ଚାୟତ କୋଇଲାରୀ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଜାନି ଓ ହରିଜନ ସମ୍ପ୍ରଦାୟର ପ୍ରାୟ 15ଟି ପରିବାରର 70 ଜଣ ବସବାସ କରନ୍ତି। ସମସ୍ତେ କୃଷକ ଓ ଶ୍ରମିକ କାମ କରି ଜୀବିକା ନିର୍ବାହ କରନ୍ତି। ତେବେ ଗ୍ରାମକୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ରାସ୍ତା ଖଣ୍ଡେ ସଂଯୋଗ ହୋଇନାହିଁ, ଫଳରେ ନିତିଦିନ କାମରେ ଗ୍ରାମବାସୀ ହଇରାଣ ହେଉଥିବା ବେଳେ ଧାମନାଗୁଡ଼ା ବିଦ୍ୟାଳୟ ଯିବାକୁ ଛାତ୍ରଛାତ୍ରୀମାନେ ଜଙ୍ଗଲୀ ପାଦଚଲା ରାସ୍ତାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଗାଁରେ ଖରାଦିନେ ଏଣେତେଣେ ପ୍ରକାର ଚଳିଯାଉଥିବା ବେଳେ ବର୍ଷା ହେଲେ ଆମ୍ବୁଲାନ୍ସ ଗାଁକୁ ପହଞ୍ଚିପାରେ ନାହିଁ, ଫଳରେ ସେ ରୋଗୀ କିମ୍ବା ଗର୍ଭବତୀଙ୍କୁ ଖଟିଆରେ ଦୀର୍ଘ 2 କିଲୋମିଟର ବୋହି ନେଲା ପରେ ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥାନ୍ତି ବୋଲି କହିଛନ୍ତି ଗ୍ରାମବାସୀମାନେ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବା ଯୋଗୁଁ 1 କିଲୋମିଟର ଦୂରରେ ଥିବା ନାଗଚୁଟି ଗାଁକୁ ପ୍ରାକ୍ ଶିକ୍ଷାର ବ୍ୟବସ୍ଥା ରହିଛି, କିନ୍ତୁ ଛାତ୍ରଛାତ୍ରୀଙ୍କ ଯିବା ଆସିବା ପାଇଁ ରାସ୍ତା ନାହିଁ। ଆମର ଗାଁରେ ଅସୁବିଧା ହେଉଛି ସାର୍, ଚାଳବା ପାଇଁ ନାଗଯୋଡ଼ି ଯିବୁ ବୋଲେ କାଦ ହେଡ଼ି ପଡ଼ୁଛି, ବର୍ଷା ବେଳେ ଯାଇ ହେଉନାହିଁ, ଖରା ଶୀତ ଟିକେ ଯା ଆସ କରି ହେଉଛି। ତାପରେ ନାଗଯୋଡ଼ି ଆମର ଅଙ୍ଗନବାଡ଼ି କ୍ୱାର୍ଟର ପୁଅ ଝିଅମାନଙ୍କୁ ଛାଡ଼ବାଟା ବେଶୀ ଅସୁବିଧା ହେଉଛି, ବର୍ଷାରେ ଛାଡ଼ି ହେଉନାହିଁ, ନାଳ ଅଛି, ଯିବା ପାଇଁ ପାରୁନୁ। ସନ୍ଧ୍ୟା ହେଲେ କିଏ କାହା ଘର ଯାଏ ନାହିଁ, ଯାହାର ଘର ସିଏ ରହିଯାଉଛୁ, ଡିବିରି ଯାକ ବତାଉ ଜଳାଉଛୁ, ମାତ୍ର କିରୋସିନ ନଥିଲେ ଅନ୍ଧାର ଜାଗାରେ ରହିଯାଉଛୁ। ଆମେ ସରପଞ୍ଚକୁ ମଧ୍ୟ ଜଣାଇଛୁ, କେତେ ଥର ଆପ୍ଲିକେସନ୍ ମଧ୍ୟ ଦିଆହେଇଛି ଭୋଟ ନେବା ପାଇଁ, ଏଠି ଆମେ ଏଥର ହେଇଯିବ ବୋଲି କହିଦେବେ, କିଛି ଆର ପରେ ପଚାରିବେ ନାହିଁ ଭୋଟ ନେଲା ପରେ। ଜଙ୍ଗଲ ମଧ୍ୟରେ ଥିବା ଗ୍ରାମ ଗାଣ୍ଡାକୁଡ଼ାରେ ସନ୍ଧ୍ୟା ହେଲେ ଜଙ୍ଗଲୀ ଜନ୍ତୁ ଓ ସରୀସୃପ ବାହାରନ୍ତି, ଭୟରେ ତାଟି କବାଟ ପକାଇ ରହୁଛନ୍ତି ପିଲା। ତେବେ ପାଠ ପଢ଼ିବାରୁ ସେମାନେ ବଞ୍ଚିତ ରହୁଛନ୍ତି। ଡିବିରି ଜାଳିବାକୁ କିରୋସିନ ଟିକିଏ ମିଳୁନଥିବା ଯୋଗୁଁ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଖାଇବାକୁ ପଡ଼ୁଛି ଗ୍ରାମବାସୀଙ୍କୁ। ତେବେ ସମସ୍ୟାର ପାହାଡ଼ ଭରା ଏହି ଗ୍ରାମର ଗ୍ରାମବାସୀ ବହୁବାର ପ୍ରଶାସନ ଏବଂ ଲୋକ ପ୍ରତିନିଧିଙ୍କ ନିକଟରେ ରାସ୍ତା ଓ ବିଜୁଳି ସମସ୍ୟାର ସମାଧାନ ପାଇଁ ଦାବି କରିଆସୁଥିଲେ ମଧ୍ୟ ଏହି ଗ୍ରାମର ବିକାଶ ପାଇଁ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ବେଳେ ନେତାଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି। ହସ୍ପିଟାଲ ଫସ୍ପିଟାଲ ଯିବାର ହେଲେ ଜଙ୍ଗଲ ରାସ୍ତା ଦେଇକରି ଯିବାକୁ ପଡ଼ୁଛି, ଆଉ ବର୍ଷା ମାସରେ ତ ମାଣ୍ଡେଲା କାଦ କାଦରେ ଯିବାକୁ ପଡ଼ୁଛି, ବର୍ଷା ଦିନ ହେଲେ ବୋହି କରି ନେଉଛୁ ଖଟରେ ଧାମନାଗୁଡ଼ା ଛକରେ, ତାହିଁରୁ ଆମ୍ବୁଲାନ୍ସରେ ଲୋଡ଼ କରି ଯାଉଛୁ। ଆବାସ ଘର ମିଳିଛି ଗୋଟେ 4ଟା ଖଣ୍ଡେ ମିଳିଛି, ତାପରେ ପେନ୍ସନ୍ ଗୋଟେ 4 ଜଣକୁ ମିଳୁଛି, ଆଉ ତ କାହାକୁ ମିଳୁନାହିଁ, ସରକାରୀ ଭତ୍ତା ମିଶା କାହାକୁ ମିଳୁନାହିଁ। ଜଙ୍ଗଲ ପଟରେ କେମିତି ଯାଇପାରିବୁ, ବେଶୀ ଆମକୁ କିଏ ଜଣେ ନେଇ ଦେଲେ ଏକା ଯାଇ ହେଉଛି ଆଜ୍ଞା, ବର୍ଷା ଦିନରେ ଆମେ ଯାଇପାରୁନୁ, ବେଶୀ ରାସ୍ତା ତ ଅସୁବିଧା, କରେଣ୍ଟର ବି ଅସୁବିଧା, ଆମେ ସନ୍ଧ୍ୟାରେ ପାଠ ପଢ଼ିବୁ ବୋଲେ ମଧ୍ୟ ପାଠ ପଢ଼ି ପାରୁନୁ। ଆମର ଗାଁରେ ଛୋଟ ଛୋଟ ପୁଅ ଝିଅ ଅଛନ୍ତି, ଆମର ଗାଁରେ ଅଙ୍ଗନବାଡ଼ି ନାହିଁ, ଛୋଟ ଛୋଟ ପୁଅ ଝିଅକୁ ଅଙ୍ଗନବାଡ଼ି ଯିବାର ଅସୁବିଧା, ବହୁତ କଷ୍ଟରେ ଆମେ ଗାଁରେ ରହୁଛୁ ଆଜ୍ଞା। ଧାମନାଗୁଡ଼ା ଜିପିର ଗାଣ୍ଡାଗୁଡ଼ା ଯେଉଁ ଗାଁଟା ଅଛି, ରାସ୍ତା ନାହିଁ ବୋଲି ମୋ ଦୃଷ୍ଟିକୁ ଆଣିଲେ ତୁରନ୍ତ ଯାଇ ଏଙ୍କୁ ପଠେଇକି ଇନକ୍ୱାରି କରିକି ଆସିବେ, ଏଷ୍ଟିମେଟ୍ ତିଆରି କରିକି ଆମେ ବ୍ୟବସ୍ଥା କରିବୁ। କରେଣ୍ଟର ବ୍ୟବସ୍ଥା ପାଇଁ ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ TPSODL ଆମେ ରିକ୍ୱେଷ୍ଟ କରିବୁ, ସେମାନେ ଇଲେକ୍ଟ୍ରିଫିକେସନ୍। ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ବର୍ଷକୁ ବର୍ଷ ବିକାଶର ଚିତ୍ର ଆଙ୍କି କୋଟି କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏହି ଅଞ୍ଚଳଗୁଡ଼ିକ ବିକଶିତ ନ ହୋଇପାରି ଦୁର୍ଦିନରେ ଦିନ କାଟୁଛନ୍ତି ଅଞ୍ଚଳବାସୀ। ତେବେ ପ୍ରଶାସନ ଏହି ଗାଁକୁ କେବେ ଦୃଷ୍ଟି ଆକର୍ଷଣ କରି ଗ୍ରାମବାସୀଙ୍କ ନିକଟରେ ସରକାରୀ ସୁବିଧା ପହଞ୍ଚାଇ ପାରିବେ ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଝରିଗାଁରୁ ତ୍ରିନାଥ ଧୁରୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।